ପ୍ରଭୁକୁ ବିଶେଷ ଧନ୍ୟବାଦ ଦେବି। ପ୍ରଭୁ ଅନୁଗ୍ରହ କରି ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଭୁକ୍ତ ରାୟଗଡ଼ ଶତାବ୍ଦୀ ମଣ୍ଡଳୀରେ ମୁଁ ପହଞ୍ଚିଛି। ବର୍ତ୍ତମାନ ଆଜି ଏକ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଭୁଙ୍କ ଗୌରବ ନିମନ୍ତେ ହେଇଛି। କ'ଣ ସେ ସମ୍ପର୍କରେ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ମିଶାଲାଜ୍ଞାଙ୍କ ଠାରୁ ମତ ନେବା ନିମନ୍ତେ ମୁଁ ପହଞ୍ଚିଛି। ଆଉ ବର୍ତ୍ତମାନ ଆଉ ସାର୍, ଆମ ନଜର ଖ୍ରୀଷ୍ଟ ଖବରକୁ ସ୍ୱାଗତ କରୁଛୁ। ପ୍ରଭୁ ଅନୁଗ୍ରହ କରି ଆପଣଙ୍କ ମଣ୍ଡଳୀରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା। କ'ଣ କେମିତି ପ୍ଲାନିଂ ହେଇଥିଲା, ଦର୍ଶକମାନଙ୍କୁ କୁହନ୍ତୁ। ମୁଁ ପାଳକ କିଦିଅନ ମିଶାଲ, ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ। ଆମର ଏଇ ମଣ୍ଡଳୀ ସ୍ଥାପନ ଏଇ 103 ବର୍ଷ ପୂର୍ଣ୍ଣ ଅବସରରେ ଆମେ ପରମେଶ୍ୱରଙ୍କର ଗୌରବ କରିଛୁ ଏବଂ ଆମର ପୂର୍ବ ପିତା, ଆମର ପୂର୍ବ ପୁରୁଷମାନେ ଏଇ ମଣ୍ଡଳୀକୁ ସ୍ଥାପନ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆଉ ମୁଣ୍ଡ ଟେକି ଠିଆ ହେଇଛି ଏଇ ମଣ୍ଡଳୀ। ଏଇ ମଣ୍ଡଳୀରେ ଅନେକ ଶାଖା ମଣ୍ଡଳୀ ଗୁଡ଼ାକ ମଧ୍ୟ ରହିଅଛି ଏବଂ ମଣ୍ଡଳୀର ସେବା କାର୍ଯ୍ୟ ଦ୍ୱାରା ଅନେକ ହଜାତ୍ମାକୁ ଆମେ ଲାଭ କରିପାରୁଅଛୁ। ଏବଂ ଆଜି ମଣ୍ଡଳୀର ନିର୍ଦ୍ଧାରଣ ପ୍ରକାରେ ଆଜି ଅର୍ଥାତ୍ ଏଇ 7 ତାରିଖ ଏପ୍ରିଲ ମାସ 2025, ଆଉ ପ୍ରାୟ ଆମର ମଣ୍ଡଳୀର ନୂତନ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆଉ ପ୍ରାୟ 40 ଜଣ ବ୍ୟକ୍ତିଙ୍କୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଇଅଛୁ ଏବଂ ସେମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଆମେ ସଦାସର୍ବଦା ଚିନ୍ତା କରୁ। ଏବଂ ଆଜି ଡୁବନ ପରେ ଆମେ ସେମାନଙ୍କୁ ଜଳ ଦୀକ୍ଷା ଦେଲା ପରେ ଆମେ ସେମାନଙ୍କୁ ପ୍ରଭୁ ଭୋଜ ମଧ୍ୟ ପ୍ରଦାନ କରିଅଛୁ। ପ୍ରଭୁ ସେମାନଙ୍କୁ ଯେ ପ୍ରକାର ଆଶୀର୍ବାଦ କରିବେ, ଆତ୍ମିକ ଜୀବନରେ ବଢ଼େଇବେ, ଏଥିପାଇଁ ଆମେ ସଦାସର୍ବଦା ପ୍ରାର୍ଥନା କରୁ ଏବଂ ସେମାନଙ୍କର ଉପରେ ପରମେଶ୍ୱରଙ୍କର ଆଶିଷ ଆଉ ଆମେ କାମନା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଶୁଣିପାରିଲେ ପାଳକ ମହାଶୟ ଅତି ଆଜି ଗୁରୁତ୍ୱପୂର୍ଣ୍ଣ କଥାଟି ଆମକୁ ଜଣାଇଛନ୍ତି। ଧନ୍ୟବାଦ ପାଳକ ମହାଶୟ। ଆଜି ଚିଫ୍ ଗେଷ୍ଟ ହିସାବରେ ଅଛନ୍ତି ଆମର ଆଶ୍ରୟଗଡ଼ ମଣ୍ଡଳୀର ପାଳକ ମହାଶୟ। ଆଜିର ଉପସ୍ଥିତି କ'ଣ ଅନୁଭବ କଲେ? ପ୍ରଭୁଙ୍କ ମହାନାମ ଧନ୍ୟ ହେଉ, କାରଣ ପ୍ରଭୁ ସମୟରେ କି ଅସମୟରେ ତାଙ୍କ କାର୍ଯ୍ୟ କରି ପୃଥିବୀରେ ସ୍ୱର୍ଗରେ ଆନନ୍ଦ ଦିଅନ୍ତି। ଆଉ ସେ ଆନନ୍ଦର ସହଭାଗିତା ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ମଧ୍ୟରେ ଆଜି ଅନୁଷ୍ଠିତ ହୋଇଅଛି। ପ୍ରାୟ 40 ଜଣ ପୁଅ ଝିଅମାନେ ନୂତନ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରି ବାପ୍ତିସ୍ମ ଗ୍ରହଣ କରିଛନ୍ତି। ପ୍ରଭୁ ସେ ନୂତନ ଭାବରେ ଡୁବନ ପାଇଥିବା ଯୁବା ଯୁବତୀମାନଙ୍କୁ ଆଶୀର୍ବାଦ କରନ୍ତୁ, ମଣ୍ଡଳୀକି ମଧ୍ୟ ଆଶୀର୍ବାଦ କରନ୍ତୁ। ପୁଣି ବିଶେଷ ଭାବରେ ଏହି ପ୍ରକାର ନୂତନ କାର୍ଯ୍ୟ ଗୁଡ଼ିକ ଆହୁରି ଅଧିକ ଭାବରେ ପରିପ୍ରକାଶିତ ହେଉ, ପ୍ରଭୁଙ୍କର ଗୌରବ ହେଉ। ଧନ୍ୟବାଦ। ମୁଁ ମଧ୍ୟ ଡୁବନ କମିଟି ଉଦ୍ୟୋକ୍ତା ଭାବରେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଅଛି ଆଉ ମୁଁ କୃତଜ୍ଞ ଏବଂ ଧନ୍ୟବାଦୀ ମଣ୍ଡଳୀ ନିକଟରେ। ନିଶ୍ଚିତ ଭାବେ ଅଳ୍ପ ସମୟ କହିବା ପାଇଁ ଅନୁରୋଧ କରିବି, ସର୍ଟଲି କହିବେ, କାରଣ ବ୍ୟସ୍ତ ସମୟ ଭିତରେ ଆପଣଙ୍କ ପିରିୟଡ଼ରେ ଆଜି ଗୋଟେ ମହାନ କାର୍ଯ୍ୟ ହେଲା। କେତେ ଖୁସି ଆପଣଙ୍କ? ବହୁତ ବହୁତ ଖୁସି। ଆଜି ଏକ ନୂତନ ଭାବରେ ଜଳ ଦୀକ୍ଷା ଗ୍ରହଣ କରିଥିବା ପିଲାମାନଙ୍କ ସକାଶୁ ଆମେ ଏଇ ଦିନକୁ, ଏଇ ସମୟକୁ ଆମେ ଦେଖେଇବା ନିମନ୍ତେ ଅନେକ ବାର ପ୍ରାର୍ଥନା କରିଥିଲୁ। ପ୍ରଭୁ ଆମମାନଙ୍କ ସମ୍ମୁଖରେ ଆଜି ଏଇ ଜଳ ଦୀକ୍ଷା କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମ ମଣ୍ଡଳୀର 103 ବର୍ଷ ଅବସରରେ ପ୍ରଭୁ ଦୟାକରି ଅନୁଗ୍ରହ କରି 40 ଜଣ ବ୍ୟକ୍ତି ପୁଅ ଝିଅଙ୍କୁ ଆଜି ନୂତନ ଭାବରେ ଜଳ ଦୀକ୍ଷା ଗ୍ରହଣ କରିଛନ୍ତି। ବିଶେଷ କରି ଆଜି ଆନନ୍ଦର ଦିନ କହିଲେ ଅତୃପ୍ତି ହେବ ନାହିଁ, କାହିଁକି ନା ଆମ ମଣ୍ଡଳୀର ଅନେକ ଭାଇ ଭଉଣୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଜଳ ଦୀକ୍ଷା ଗ୍ରହଣ କରିଥିବା ସକାଶୁ, ମଣ୍ଡଳୀରେ ସଂଲଗ୍ନ ହୋଇ ପ୍ରଭୁ ଭୋଜ ମଧ୍ୟ ଗ୍ରହଣ କରିଥିବା ସକାଶୁ ବା ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଏବଂ ଆନନ୍ଦରେ ଏହି ଉତ୍ସବ ଆମେ ପ୍ରତିପାଳନ କରିଥିବା ସକାଶୁ ପ୍ରଭୁ ଆଉ ନୂତନ ଭାବରେ ଯେଉଁମାନେ ଗ୍ରହଣ ଜଳ ଦୀକ୍ଷା ଗ୍ରହଣ କରିଛନ୍ତି, ପ୍ରଭୁ ଯେପରିକି ସେମାନଙ୍କୁ ଆଶୀର୍ବାଦ କରିବେ ଆଉ ମଣ୍ଡଳୀ ଯେପରି ଅଭିବୃଦ୍ଧି ହେବ, ସେଥି ନିମନ୍ତେ ଆମମାନଙ୍କ ନିମନ୍ତେ ସଦାସର୍ବଦା ପ୍ରାର୍ଥନା ତୋଳି ଧରନ୍ତୁ। ପ୍ରଭୁ ଅଳ୍ପ ବାକ୍ୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପଦ ମତ 2 ମିନିଟ୍ କୁହନ୍ତୁ। ପ୍ରଭୁଙ୍କ ମହାନାମରେ ବିଶେଷ ଧନ୍ୟବାଦ ଦିଏ। ଆଜି ରାୟଗଡ଼ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ବହୁତ ଆନନ୍ଦର ବିଷୟ, କାରଣ ବାକ୍ୟରେ ଲେଖାଯାଏ, ଜଣେ ହଜାର ଲୋକ ହଜାର ଆତ୍ମା ଫେରିଲେ ସ୍ୱର୍ଗରେ ମହାନନ୍ଦ ବୋଲି ଲେଖାଯାଏ। ଆଜି ପ୍ରାୟ 40 ଜଣ ଭାଇ ଭଉଣୀ ମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପାଇଛନ୍ତି, ପରିତ୍ରାଣ ପାଇଛନ୍ତି ଏବଂ ସେମାନେ ଜଳଦୀକ୍ଷା ନେଇଛନ୍ତି। ସେଥିପାଇଁ ରାୟଗଡ଼ ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଏଇଠି ରଖୁଛୁ। ଅନେକ ବ୍ୟସ୍ତ ଭିତରେ ରହିଛୁ, ବେଶୀ ଖରା ହେଉଛି। ପ୍ରଭୁଙ୍କ ଇଚ୍ଛା ହେଲେ ଅବଶିଷ୍ଟ ବିଷୟ ମୁଁ ଟ୍ରାଏ କରି ରହିଲି। ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।